ଦେଖନ୍ତୁ, ଦୁଇ ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଦଣ୍ଡଯାତ୍ରା ବନ୍ଦ ଥିଲା। ସରକାରଙ୍କର କୋଭିଡ଼ କଟକଣା କୋହଳ ହେବା ପରେ ଆଜି ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର ହୋଇ ଉଠିଛି। ପ୍ରତ୍ୟେକ ଗାଁରେ ଆଜି ମାଆଙ୍କର ଆବିର୍ଭାବ। ଆପଣମାନେ ଦେଖୁଥିବେ, ପାଦରେ ଜୋତା ନାହିଁ କି ମୁଣ୍ଡରେ ଛତା ନାହିଁ। ଲୋକମାନେ କଷ୍ଟ ସହି ଭଗବାନଙ୍କୁ ପ୍ରାର୍ଥନା କରି ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ଗଡ଼ିକନ୍ଦି ଆଜି ମାଆଙ୍କର ବିଗ୍ରହଙ୍କୁ ଧରି ଗାଁ ଗାଁ ବୁଲିବାରେ 21 ଦିନ ଯାତ୍ରା କରିବେ। ଏ ଲୋକନୃତ୍ୟ ଚଳେଇ ଆସିବା ଆମେ 50 ବର୍ଷ ହେଲା ଆମର ଏ ଗ୍ରାମରେ ଏ ମାଆଙ୍କର ଯାତ୍ରା ଚଲେଇଛୁ। ତାପରେ କରୋନା ବିଷୟକୁ ଧରି ଆମେ ସତର୍କରେ ରହି ମାଆଙ୍କର ଦଣ୍ଡଯାତ୍ରା ଆରମ୍ଭ କରୁଛୁ। ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ମାନସିକ ଧାରି ଆସିକିରି ଆମର ଯେଉଁ ଏଇଠି ପବିତ୍ର ମାଆଙ୍କର ଯାତ୍ରାରେ ପ୍ରବେଶ କରି ସେମାନେ ଆସୁଛନ୍ତି, ଯାହାର ଯେଉଁ ମାନସିକ ପୂର୍ଣ୍ଣ ହେବା ପାଇଁ ମାଆଙ୍କର ଆଦେଶରେ ସେମାନଙ୍କ ମାନସିକ ପୂର୍ଣ୍ଣ ହେବ। ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।